ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel। ଆଜି ହେଲା ଜୁନ୍ 24 ତାରିଖ। ତ ଆଜି ମୋ ସାନ ଭଉଣୀ ଗେହ୍ଲାର ଜନ୍ମଦିନ। ତ ସେଥିପାଇଁ ଆମେ ଗୋଟେ ଛୋଟ ଟ୍ରିପ୍ ପ୍ଲାନ୍ କରିଥିଲୁ। ତ ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲା। ତ ଯେଉଁଠି ଜର୍ଣ୍ଣି ଷ୍ଟାର୍ଟ କରିବା ଆଗରୁ କୃଷ୍ଣ ବାସୁଦେବ ମନ୍ତ୍ର ଆମେ 11 ଥର ପାଠ କରୁ। ତ ସେଟା ଏବେ ଆମର ଚାଲିଥିଲା। प्रणतक्लेशनाशाय गोविन्दाय नमो नमः। ତାପରେ ଆମେ ରାସ୍ତାରୁ କିଛି ଫୁଲମାଳ, ସୁନ୍ଦର ସୁନ୍ଦର ଫୁଲମାଳ କିଛି କିଣି ନେଇଥିଲୁ, କାହିଁକିନା ଆମେ ମାଆଙ୍କର ଦର୍ଶନ ପାଇଁ ଯାଉଛୁ, ମା ଉଗ୍ରତାରା। ସୁନ୍ଦର ନଜାରା ଉପଭୋଗ କରି କରି ଆମେ ପହଞ୍ଚିଗଲୁ ଦାମଜୀ ମହାରାଜଙ୍କ ରେଷ୍ଟୁରାଣ୍ଟରେ କିଛି ବ୍ରେକଫାଷ୍ଟ କରିବା ପାଇଁ। ତ ସେଠି ଆମେ କିଏ ପୁରୀ ତରକାରୀ, କିଏ ଦୋସା, କିଏ ଆଳୁ ପରଟା ଖାଇଲୁ। ଏତେବେଳକୁ ରାଧା ମୋର ମୋ କୋଳରେ ଶୋଇପଡ଼ିଥିଲା। ତ ସମସ୍ତେ ଖାଇବାକୁ ସରିବା ପର୍ଯ୍ୟନ୍ତ ୱେଟ୍ କଲୁ। ତାପରେ ଓହ୍ଲେଇ ଆମେ ସେଠି ଜଣେ ଭାଇଙ୍କ ପାଖରୁ ପଇଡ଼ ପିଇଲୁ, କାରଣ ପଇଡ଼ ପିଇବା is mandatory. Link ରୋଡ଼ରୁ ବାଦାମବାଡ଼ି ଆଡ଼କୁ ଗଲାବେଳକୁ ଦାମଜୀ ମହାରାଜ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଉ ସେଇ ଫ୍ରଣ୍ଟରେ ଏ ଭାଇନା ଶଙ୍କର ବେହେରା। ତ ଏ ଭାଇନାଙ୍କ ପଇଡ଼ ବହୁତ ମିଠା ଥିଲା, ତା ପାଣି ଆଉ ବଢ଼ିଆ ଥିଲା, ପାଣି ଏକଦମ ଫୁଲ୍ ଫୁଲ୍ ଥିଲା। ତ ଭାଇନା ବି ବହୁତ ବଢ଼ିଆ। ତ ଆପଣ ଯଦି କେବେ ଯାଇକି ପିଇପାରିବେ ତ ବହୁତ ଭଲ। ଟିକେ ରହିକି ପିଲାମାନଙ୍କୁ ଟିକେ ଦେଖାଉଥିଲୁ। ଦେଖନ୍ତୁ, ରାଧା ଆଜି ଗାଈ ଦେଖୁଥିଲା। ତାପରେ ସୁନ୍ଦର ନଜାରା, ଏତେ ସୁନ୍ଦର ବଢ଼ିଆ ପରିବେଶ, ଏତେ ବଢ଼ିଆ ନଜାରା, ରାସ୍ତା ଆଉ ପାଗ ବି ବଢ଼ିଆ ଦେଇଥିଲା। ତ ଆମେ ସବୁ ପ୍ରକୃତିରେ ସବୁ ଜିନିଷକୁ ଉପଭୋଗ କରି କରିକି ଆମେ ଚାଲିଲୁ ମା ଉଗ୍ରତାରାଙ୍କ ଦର୍ଶନ ଅଭିମୁଖେ। କେତେ ବର୍ଷ ପରେ ଆଜି ମୋର ଗୋଟେ ପୁରୁଣା ସାଙ୍ଗ ସହ ଭେଟ ହେଲା। ସିଏ ମୁଁ ଯାହା ସହ କଥା ହେଉଛି ସେ ତା ମା ଆଉ କକା। ଇଏ ହେଲା ମୋର ସେ ସାଙ୍ଗ ଆଉ ତା ପୁଅ ମୋ ରାଧାଠୁ ମାତ୍ର ଗୋଟେ ମାସ ବଡ଼। ତ ଦେଖନ୍ତୁ, କେତେ କ୍ୟୁଟ୍ ନା ତା ପୁଅ। ଇଏ ହେଲା ଗୁଡ଼ି ରାଜନନ୍ଦିନୀ। ଇଏ ମୋ ସାଙ୍ଗ, ତା ସାନ ଭାଇ ଲୋକେଶ ଦୀପାର ସାଙ୍ଗ। ତ ଆମେ ଫିଲହାଲ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ମାଆଙ୍କ ପ୍ରାଙ୍ଗଣରେ ଆସିକି ଆମେ ସମସ୍ତେ ପହଞ୍ଚି ଯାଇଛୁ। ତ ସେଠି ଯାଇକି ପହଞ୍ଚିକି ମୁଁ କ'ଣ କଲି ନା ରାଧାକୁ ଧରି ପାଦ ଫାଦ ଧୋଇ ମାଆଙ୍କ ଦର୍ଶନ ପାଇଁ ଆମେ ଭିତରକୁ ଗଲୁ। ଇଏ ହେଲେ ମା ଉଗ୍ରତାରା। ଥରେ ମାଆଙ୍କୁ ଦେଖନ୍ତୁ ତ, କେତେ ସୁନ୍ଦର! ଥରେ ଦେଖିଦେଲେ ହିଁ ପେଟ ପୁରି ଯାଉଛି। ଆଉ ଇଏ ହେଲା ମାଆଙ୍କ ପ୍ରାଙ୍ଗଣ, କେତେ ସୁନ୍ଦର! ସାଇଡ଼ରେ କେତେ ଗାଈ ଚରୁଥାନ୍ତି। ଏତେ ବଢ଼ିଆ ନଜାରା। ପାଗ ବି ଟିକେ ମେଘୁଆ ପାଗ କରିଥାଏ ଆଉ ସୁନ୍ଦର ସବୁଜିମା ଦେଖିକି ମନ ଭରି ଯାଉଥାଏ। ଆଉ ତାପରେ ଆମେ ପ୍ରସାଦ ଖାଇଲୁ। ପ୍ରସାଦ ବି ବହୁତ ଟେଷ୍ଟି ଥିଲା। ଦିନ ପରେ ସାଙ୍ଗକୁ ପାଇ ଆମର ତ ଗପ ହିଁ ସରୁନଥାଏ। ତାପରେ ଗପି ଗପି ଖାଇଦେଲୁ। ଖାଇସାରି ପୁଣି ଏ ସୁନ୍ଦର ସବୁଜିମା ଦୃଶ୍ୟକୁ ଉପଭୋଗ କରି କରି ଆମେ ଅଲାରନାଥ ଅଭିମୁଖେ ବାହାରି ପଡ଼ିଲୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରେ ଥିଲାବେଳେ ଏଇ ଅଲାରନାଥକୁ ଦର୍ଶନ କଲେ ସେତିକି ପୁଣ୍ୟଫଳ ମିଳେ ବୋଲି କଥାରେ ଅଛି। ଦର୍ଶନ କେମିତି ହେଲା? ସମସ୍ତେ କୁହ, ଦର୍ଶନ କେମିତି ହେଲା? ବହୁତ ସୁନ୍ଦର ହେଲା। ବଢିଆ ଦର୍ଶନ ହେଲା ନା? ବହୁତ ସୁନ୍ଦର ହେଲା। ଭାଉଜ, କେମିତି ହେଲା କୁହ? ମାନେ ଏତେ ଟାଇମ ଯୋଉ ୱେଟ୍ କରାହେଲା, ବହୁତ ସୁନ୍ଦର। ଏତେ ଟାଇମ ଯୋଉ ୱେଟ୍ କରାହେଲା, ତାର ପ୍ରତୀକ୍ଷାର ଅନ୍ତ ଘଟିଲା। କୁଆଡେ ଗଲେ ସିଏ? କୁଆଡେ ଗଲେ? ବହୁତ ସୁନ୍ଦର ଦର୍ଶନ ହେଲା। ସବୁ ଦର୍ଶନ ସରିବା ପରେ ଏବେ ସମୟ ଥିଲା ଆମକୁ ଘରକୁ ଫେରିବାର। ତ ରାସ୍ତାରେ ଗୋଟେ ଜାଗାରେ ଆମେ ଡିନର୍ କରି ସିଧା ଆସି ଘରକୁ ପହଞ୍ଚିଗଲୁ। ମହାପ୍ରଭୁଙ୍କ କୃପାରୁ ଦିନଟା ଆଜି ବହୁତ ସୁନ୍ଦର ସେ କଟିଲା। ଏଇଠି ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Please like, share, subscribe to my channel. Jay Jagannath, Radhe Radhe.